ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ଟପିକ୍, ଗୋଟେ ସୁନ୍ଦର କଥା କି ନିଜେ ନିଜର ମୂଲ୍ୟ ବଢ଼ାନ୍ତୁ। ନିଜେ ନିଜର ମୂଲ୍ୟଟା ବଢ଼େଇବେ କେମିତି? ମୂଲ୍ୟ ଦୁନିଆରେ କେହି କାହାର ବଢ଼ାନ୍ତିନି। ନିଜ ମୂଲ୍ୟକୁ ନିଜକୁ ହିଁ ବଢ଼େଇବା ପାଇଁ ପଡ଼େ। କେମିତି ବଢ଼େଇବା ପାଇଁ ପଡ଼େ? ତ ନିଜର ମୂଲ୍ୟ ବଢ଼ିବା ପାଇଁ ହେଲେ ନିଜକୁ ପ୍ରଥମେ ଜାଳିବା ପାଇଁ ପଡ଼ିବ। ନିଜେ ଜଳିଲେ ହିଁ ନିଜର ମୂଲ୍ୟଟା ବଢ଼ିପାରିବ। କେମିତି? କେମିତି? ଦୁନିଆରେ ବହୁତ ରାସ୍ତା ପଡ଼ିଛି। ସେ ରାସ୍ତାରେ ଆଗକୁ ଗଲେ ତୁମେ ସଫଳତାର ଶୀର୍ଷ ଶିଖରରେ ପହଞ୍ଚି ପାରିବ। ହେଲେ କେମିତି ପହଞ୍ଚିବ? ଆଉ ସଫଳତାର ଶୀର୍ଷରେ ପହଞ୍ଚିଲେ ହିଁ ନିଜର ମୂଲ୍ୟ ବଢ଼ିପାରିବ। କିନ୍ତୁ ହଁ, ଦୁନିଆରେ ବହୁତ ରାସ୍ତା ପଡ଼ିଛି। କିଛି କଣ୍ଟା ରାସ୍ତା ପଡ଼ିଛି, କିଛି ଫୁଲର ରାସ୍ତା ପଡ଼ିଛି। କଣ୍ଟା ରାସ୍ତାରେ ଗଲେ ନିଜକୁ ଜଳିବା ପାଇଁ ପଡ଼ିବ ଆଉ ନିଜର ମୂଲ୍ୟଟା ବହୁତ ଜଲ୍ଦି ବଢ଼ିଯିବ। ଆଉ ଫୁଲ ରାସ୍ତାରେ ଗଲେ ହୁଏତ କହିହେବନି ଫୁଲଟା କେତେ ଦୂର ଅଛି, ତା ଆଗକୁ କ'ଣ ଥିବ। କିନ୍ତୁ ହଁ, ଫୁଲଟା ଯେଉଁ ଫୁଲର ରାସ୍ତାଟା ସରିଯିବ, ଆଗକୁ ସଫଳତା ବୋଲି ଗୋଟେ ଜିନିଷ ମିଳି ନପାରେ। କିନ୍ତୁ କଣ୍ଟା ରାସ୍ତାରେ ଗଲେ ସଫଳତା ନିହାତି ମିଳେ, କିନ୍ତୁ ନିଜକୁ ଜଳିବା ପାଇଁ ପଡ଼ିବ। କେମିତି? ଉଦାହରଣ, ଯଦି ଗୋଟେ ଆମେ ମକାଟେ କିଣୁଛେ ବଜାରରୁ, ଆମେ କିଣିଲେ କିଲୋ ହିସାବରେ ଦୁଇଟା ତିନିଟା ମକା ଉଠୁଛି। କିନ୍ତୁ ସେ ମକାକୁ ଯଦି ଗୋଟେ ମକାକୁ ଆଣିକି ଆମେ ତାକୁ ଅଧାରୁ ଅଧା କରିଦେବା କିମ୍ବା ଅଧାରୁ ଅଧା କରିକି ତାକୁ ଯଦି ପୋଡ଼ିଦେବା କିମ୍ବା ତାକୁ ଟିକେ ସିଝେଇ ଦେବା, ତାହେଲେ ସେ ମକାର ମୂଲ୍ୟ ଯଦି ଆମେ ବଜାରରେ ବିକୁଛେ କେତେ ହେଉଛି? ସେ ମକାର ଅଧାଟା 10 ଟଙ୍କା ହେଉଛି। କିନ୍ତୁ ଆମେ କିଲୋ ହିସାବରେ 10 ଟଙ୍କାରେ କିଣିକି ଆଣିଛେ ଚାରିଟା ମକା। କିନ୍ତୁ ସେ ମକା ଅଧାରୁ ଅଧା ହେଉଛି, ଯଦି ଆମେ ତାକୁ ପୋଡ଼ି ଦେଉଛେ କିମ୍ବା ତାକୁ ଟିକେ ସିଝେଇ ଦେଉଛେ, ତା ଦେହରେ ଟିକେ ସସ୍ ମାରି ଦେଉଛେ, ଟମାଟୋ ସସ୍, ଚିଲି ସସ୍ ଟିକେ ମାରିକି ତାକୁ ବଜାରରେ ବିକିବ, ସେ ହୋଇଯାଉଛି 10 ଟଙ୍କା। ତାହେଲେ ତା'ର ମୂଲ୍ୟ ବଢ଼ିବ। କଞ୍ଚା ମାଛ କିଣିକି ଆଣିଲେ କିଲୋ 120 କିମ୍ବା କିଲୋ 180। ସେ ମାଛର ଗୋଟାଏ ପିସ୍ ଯଦି ଆମେ କାଟିକି ତାକୁ ଟିକେ ଲୁଣ ହଳଦୀ ଦେଇକି ତାକୁ ଭାଜି ଦେଉଛେ କିମ୍ବା ଛାଣି ଦେଉଛେ, ସେ ମାଛର ଦାମଟା ହେଇଯାଉଛି 40 ଟଙ୍କା, 50 ଟଙ୍କା। ତାହେଲେ ନିଜର ମୂଲ୍ୟ କେମିତି ବଢ଼ିବ? ନିଜକୁ ଜଳିବା ପାଇଁ ପଡ଼େ। ନିଜକୁ ଜଳିବା ପାଇଁ ହେଲେ ନିଜକୁ କିଛି ପ୍ରୋବ୍ଲେମ୍ ସହ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ନିଜକୁ କିଛି ପ୍ରୋବ୍ଲେମ୍ ସହ ନିଜକୁ ପୁରା ଫେଣ୍ଟି ହେଇଯିବା ପାଇଁ ପଡ଼ିବ। ଦୁନିଆ ସହ, ନିଜ ଖୁସି ସହ, ନିଜ ଫ୍ୟାମିଲି ସହ, ନିଜ ବାପା ମାଆଙ୍କ ସହ, ଏମିତିକି ନିଜ ସହ ନିଜକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ କିଛି ଦିନ, କିଛି ସମୟ, କିଛି ମାସ, କିଛି ବର୍ଷ। ତାପରେ ସେଇଟା ହେଉଛି ଆପଣଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଉ ଯେଉଁ ଅଗ୍ନିରେ ଆପଣଙ୍କୁ ଜଳିବା ପାଇଁ ପଡ଼ିବ, ଅଗ୍ନିରେ ଆପଣ ନିଜକୁ ନିଜେ ଜଳିକି ନିଜର ମୂଲ୍ୟଟା ବଢ଼ାଇବା ପାଇଁ ପଡ଼ିବ। ସେଥିପାଇଁ ଦୁନିଆରେ ଜିଇଁବା ପାଇଁ ହେଲେ, ନିଜର ମୂଲ୍ୟ ବଢ଼ାଇବା ପାଇଁ ହେଲେ, ତାହେଲେ ନିଜକୁ ନିଜେ ଜଳେଇବା ପାଇଁ ପଡ଼ିବ। ଆଉ ନିଜର ଯେଉଁ ସଫଳତା ବୋଲି ଗୋଟେ ଅଛି ସ୍ୱାଦ, ସେ ସ୍ୱାଦ ଚାଖିବା ପାଇଁ ହେଲେ ନିଜର ମୂଲ୍ୟ ବଢ଼େଇକି ନିଜକୁ ନିଜେ ଜଳେଇବା ପାଇଁ ପଡ଼ିବ। ଏସବୁ ଜିନିଷରୁ ଦୂରେଇବା ପାଇଁ ପଡ଼ିବ। କିଛି ଦିନ ଏସବୁ ଜିନିଷରୁ ଦୂରେଇ ଦିଅନ୍ତୁ, ସାରା ଜୀବନ ଏସବୁ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଚାଲି ଆସିବ। କିଛି ବି ଅସୁବିଧା ହେବନି। କିନ୍ତୁ କିଛି ଦିନ ଏସବୁଥିରୁ ଦୂରେଇ ଦିଅନ୍ତୁ ଆଉ ନିଜକୁ ଜଳାନ୍ତୁ। ଏ ସମୟଟା ହେଉଛି ଜଳେଇବା ସମୟ। ଆଗକୁ ଜଳିବା ପାଇଁ ଚାହିଁଲେ ବି ଆପଣ ଜଳିପାରିବେନି, କାରଣ ସବୁ ସମସ୍ୟା ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ ଆଉ ସମସ୍ୟାକୁ ବାହାରିବାକୁ ବି ଚାହିଁପାରିବେନି। କିନ୍ତୁ ଏଇ କିଛି ସମୟ, 20ରୁ 30 ବର୍ଷ, ଏଇଟା ହେଉଛି ପ୍ରକୃତ ଜଳିବା ସମୟ। ତାପରେ ଦେଖନ୍ତୁ, ଏ ଦୁନିଆ ଆପଣଙ୍କ ସ୍ୱାଦ ଚାଖିବ। ତାପରେ ଆପଣ କହିବେ, ପ୍ରକୃତରେ ହଁ, ମୁଁ ମୋ ଠିକ୍ ସମୟରେ ନିଜକୁ ନିଜେ ଜାଳିଥିଲି ବୋଲି ଆଉ ଦୁନିଆ ସ୍ୱାଦ ଚାଖୁଛନ୍ତି ଆଉ ସମସ୍ତେ କହୁଛନ୍ତି, ହଁ, ଇଏ ହିଁ ପ୍ରକୃତରେ ଗୋଟେ ଟେଷ୍ଟ। ସେଥିପାଇଁ ନିଜକୁ ଜଳେଇକି ନିଜର ମୂଲ୍ୟ ବଢ଼ାନ୍ତୁ। ଏ ଦୁନିଆକୁ ଦେଖେଇ ଦିଅନ୍ତୁ, ହଁ, ମୁଁ ବି କୌଣସି ଗୁଣରେ କମ୍ ନୁହେଁ, ମୋ ପାଖରେ ବି ଠିକ୍ଟା ଅଛି। ବାସ୍, କଥାଟି ମାନିଲେ ବହୁତ ଭଲ। ଆଉ କଥାଟିକୁ ମାନିକି କାମରେ କରିକି ଦେଖେଇବା, ସେଇଟା ହିଁ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ତେଣୁକରି ନିଜର ମୂଲ୍ୟ ବଢ଼ାନ୍ତୁ। ଆଉ ମୂଲ୍ୟ ବଢ଼ାଇବା ପାଇଁ ହେଲେ ନିଜକୁ ନିଜେ ଜଳାନ୍ତୁ ଆଉ ଜଳେଇବା ପାଇଁ ଶିଖନ୍ତୁ। ବାସ୍, ଯଦି କଥାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ନିହାତି ମତାମତ ଦେବା ପାଇଁ ଭୁଲିବେନି। ରହିଲି, ବାସ୍, ଜୟ ଜଗନ୍ନାଥ।